ଦର୍ଶନ କରି ଆସି ବସିଛି 4ଟା ବାଜିଗଲାଣି। ଜୟ ଜଗନ୍ନାଥ, ୱେଲକମ ଟୁ ମାଇ ମିନି ବ୍ଲଗ। ତ ଆଜି ଆମର ପୁରୀ ଯିବାର ପ୍ଲାନ୍ ହେଇଛି, ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଗୋଟେ ଗାଧେଇ ପାଧେଇ ଫ୍ରେଶ ହେଇଯାଇଛି। ଆଉ ଏଠି ତଳକୁ ଯାଉଛି ମୋର ଗୋଟେ ସାଙ୍ଗକୁ ମୋ ରୁମ୍ ଖାଇବାକୁ। ଆଉ ଦେନ୍ ମୁଁ ଏଠି ପୁରୀ ଯିବା ପାଇଁ ରେଡି ହେଇଯାଇଛି। ଆମେ ସବୁ ବାଟରେ ଗଲାବେଳେ ଚା ପିଉଥିଲୁ, ଆଉ ସେମାନେ ହିଁ ମୋତେ ମନା କରିଥିଲେ ସେମାନଙ୍କୁ ବ୍ଲଗରେ ଆଣିବାକୁ, ସେଥିପାଇଁ ମୁଁ ସେମାନଙ୍କୁ ବ୍ଲଗରେ ଆଣିନି। ତ କେହି ଭାବିପାରିବେ ମୁଁ ଏକା ପୁରୀ ଯାଇଛି ବୋଲି। ଏଇଠି ଆମେ ଆରାଉଣ୍ଡ 9:30 ସୁଦ୍ଧା ପୁରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ, ହେଲେ ବିଶ୍ୱାସ କର ଭାଇ ବହୁତ ଭିଡ଼ ଥିଲା। ତ ମାନେ ବି ଜାନୁଆରୀ ମାସରେ ଆସୁଛ ପୁରୀ ଜଗନ୍ନାଥ ଦର୍ଶନ ପାଇଁ, ସେମାନେ ପ୍ଲିଜ୍ ପୁରା ଗୋଟେ ଦିନର ଟାଇମ୍ ନେଇକି ଆସିବ, କାହିଁକିନା ବହୁତ ଭିଡ଼ ହେଉଛି। ମୁଁ ନିହାତି ଭାବେ 10ଟା ବେଳେ ଯାଇଥିଲି, 10ଟା ବେଳେ ପହଞ୍ଚିଥିଲି ଏଠି, ଆସୁ ଆସୁ 4ଟା ବାଜିଗଲାଣି ଏବେ। ମାନେ ମୁଁ ସେତେବେଳୁ ଖାଲି ଦର୍ଶନ କରିକି ଆସିକି ବସିଛି, ଦେଖ ପୁରୀ ବେଢ଼ାରେ ହିଁ ଦର୍ଶନ କରି ଆସି ବସିଛି। 4ଟା ବାଜିଗଲାଣି। ଯାହାର କିଛି ଯଦି ଦେହ ଖରାପ ଅଛି, ଅସୁବିଧା ଅଛି, ଦୟାକରି ଏଇ ଟାଇମ୍ରେ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦର୍ଶନ ସାରି ଆମେ ଏଠି ଲଞ୍ଚ କରିବାକୁ ପଳେଇ ଆସିଥିଲୁ। ଆଉ ଲଞ୍ଚରେ ଜିରା ରାଇସ୍, ବଟର ପନିର ଆଉ ବଟର ନାନ୍ ଅର୍ଡର କରିଦେଇଥିଲୁ। ଦେନ୍ ଆମେ ବିଚ୍କୁ ପଳେଇ ଆସିଥିଲୁ, ଆଉ ବିଚ୍ର ଭ୍ୟୁ ଦେଖି ମନ ପୁରା ଶାନ୍ତି ହେଇଯାଇଥିଲା। ଓକେ ଏଭ୍ରିୱାନ୍, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଓକେ ବାଇ।